ବିଳାପ ପୁସ୍ତକ 2:19 ଉଠ ରାତ୍ରିରେ ପ୍ରତ୍ୟେକ ପ୍ରହରର ପ୍ରାରମ୍ଭରେ ଆର୍ଥ ସ୍ୱର କର, ପ୍ରଭୁଙ୍କ ସମ୍ମୁଖରେ ତୁମର ହୃଦୟ ଜଳ ପରି ଢାଳିଦିଅ, ତୁମର ବାଳକ ବାଳିକାପଣର ପ୍ରାଣର କ୍ଷେତ୍ରେ ତାହାଙ୍କ ଛାମରେ କୃତାଞ୍ଜଳି ହୁଅ। ସେମାନେ ପ୍ରତ୍ୟେକ ସଳକର ମୁଣ୍ଡରେ କ୍ଷୁଦାରେ କ୍ଲାନ୍ତ ହେଉଅଛନ୍ତି। ଏଇ ଯେଉଁ ଅଂଶକୁ ଆମେମାନେ ପାଠ କରୁ, ବିଳାପ ପୁସ୍ତକ ଆମେମାନେ ଜାଣୁ, ଜିରିମିୟ ପ୍ରବକ୍ତାଙ୍କ ଦ୍ୱାରା ଲେଖାଯାଇଥିଲା। ତ ଜିରିମିୟଙ୍କ ଦ୍ୱାରା ଏଇ ପୁସ୍ତକକୁ ଅର୍ଥାତ୍ ଏଇ ବାକ୍ୟକୁ ଲେଖାଯିବାର ଉଦ୍ଦେଶ୍ୟ ତାତ୍ପର୍ଯ୍ୟକୁ ଏବଂ ସେ ପୁସ୍ତକର ଭୂମିକାକୁ ଅଳ୍ପ ସମୟ ଆମେମାନେ ଆଲୋଚନା କରିବା। ଯେ 586 BC ସମୟରେ ଜେରୁସାଲେମ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ନେବୁକଦ୍ନେଚର ରାଜାଙ୍କ ଦ୍ୱାରା ସେଇ ଜେରୁସାଲେମ ମନ୍ଦିର ନଗର ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ କରାଗଲା, ଧ୍ୱଂସ କରାଗଲା। ତ ସେହି ସମୟରେ ଜିରିମିୟ ପ୍ରବକ୍ତା ଏହି ପୁସ୍ତକକୁ ସେ କାନ୍ଦି କାନ୍ଦି ଲେଖିଲେ, ତେଣୁ ତାହାକୁ ବିଳାପ ପୁସ୍ତକ ବୋଲି କୁହାଯାଏ, ଇଂରାଜୀରେ ଲେମେଣ୍ଟେସନ ବୋଲି କୁହାଯାଏ। ତ ଜିରିମିୟଙ୍କ ବିଷୟରେ ସଂକ୍ଷିପ୍ତରେ ଆମେ ପୁନର୍ବାର ଆଲୋଚନା କରିବା। ଜିରିମିୟଙ୍କୁ ଜଣେ ୱିପିଂ ପ୍ରଫେଟ୍ ବୋଲି କୁହାଯାଏ, ଯେହେତୁ ସେ ବହୁତ କାନ୍ଦୁଥିଲେ, ନିଜ ପାଇଁ ନୁହଁ, ନିଜ ପରିବାର ପାଇଁ ନୁହଁ, କିନ୍ତୁ ଲୋକମାନଙ୍କ ପାଇଁ, ଆଉ ପ୍ରଭୁଙ୍କର ସେ ମନ୍ଦିର ପାଇଁ, ଆଉ ନିଜର ଗୋଷ୍ଠୀ ପାଇଁ, ଗୋଟେ ପ୍ରଭୁଙ୍କର ପରିବାର ନିମନ୍ତେ ସବୁବେଳେ ସେ କାନ୍ଦୁଥିଲେ। ତେଣୁ ସେ କାନ୍ଦି କାନ୍ଦି ଏ ପୁସ୍ତକକୁ ସେ ଲେଖିଲେ, ତେଣୁ ସେ ବିଳାପ ପୁସ୍ତକ ବୋଲି ଏ ପୁସ୍ତକକୁ କୁହାଯାଏ। ଆଉ ଜିରିମିୟଙ୍କ ବିଷୟରେ ଜିରିମିୟ ଜଣେ ଫିୟରଲେସ୍ ପ୍ରଫେଟ୍, ମାନେ ସେ କାହାକୁ ଭୟ କରୁନଥିଲେ, ସେ ରାଜା ହୁଅନ୍ତୁ କି ଦାସ ହୁଅନ୍ତୁ, ପ୍ରତ୍ୟେକଙ୍କୁ ସେ ସବୁବେଳେ ଭୟ ନ କରି ସେ ସବୁବେଳେ ନିର୍ଭୟରେ ପ୍ରଚାର କରୁଥିଲେ। ଆଉ ଜିରିମିୟ ଜଣେ ପ୍ରଭୁଙ୍କର ଦାସ, ସେ ପ୍ରଭୁ ତାହାଙ୍କୁ ମନା କରେ ବିବାହ ନ କରିବା ପାଇଁ, ଅର୍ଥାତ୍ ଜିରିମିୟ ଜଣେ ପ୍ରଭୁଙ୍କର ଦାସ ପ୍ରବକ୍ତା, ଯିଏକି ବିବାହ କରିନାହାନ୍ତି, କରିନଥିଲେ, ତଥାପି ସେ ବିବାହ କରିନଥିବା ପ୍ରଭୁଙ୍କର ଦାସ ଜିରିମିୟଙ୍କ ମନରେ ଗୋଟେ ପରିବାରକୁ ଏଠାରେ ସେ ସନ୍ଦେଶ ଦିଅନ୍ତି। ସେ କହୁଛନ୍ତି ଉଠ ରାତ୍ରିରେ ଉଠ, ପ୍ରତ୍ୟେକ ପ୍ରହରର ଆରମ୍ଭରେ ଉଠ। ଉଠିବା ପରେ କ'ଣ କରିବାକୁ କହୁଛନ୍ତି? ପ୍ରଥମ ଲାଇନର ଶେଷ ଭାଗରେ ଉଠ ରାତ୍ରିରେ ପ୍ରତ୍ୟେକ ପ୍ରହରର ପ୍ରାରମ୍ଭରେ କ'ଣ କର? ଆଠ ସ୍ୱର କର, କାନ୍ଦ। ନିଜେ ତ ସେ କାନ୍ଦୁଛନ୍ତି, ପୁନର୍ବାର ସେ ଆଉ ସେ ପରିବାର ମୁଖ୍ୟ ବ୍ୟକ୍ତିମାନଙ୍କୁ, ମଣ୍ଡଳୀର ସମାଜର କର୍ମକର୍ତ୍ତାମାନଙ୍କୁ, ଶାସନକର୍ତ୍ତାଙ୍କୁ ସେ କହୁଛନ୍ତି ଉଠିବା ପାଇଁ, ଭୋର ସକାଳୁ ଉଠିବା ପାଇଁ। ଉଠିବା ପରେ କ'ଣ କ'ଣ କରିବାକୁ କହୁଛନ୍ତି? କାନ୍ଦିବାକୁ, ନିଜେ ତ କାନ୍ଦୁଛନ୍ତି ଆଉ ଅନ୍ୟମାନଙ୍କୁ ସେ କାନ୍ଦିବା ପାଇଁ କହୁଛନ୍ତି। ଆଉ ତୃତୀୟ ଲାଇନ୍ରେ ଆମେ ଦେଖିବା, କାହା ନିକଟରେ କାନ୍ଦିବା ନିକଟ ଆବଶ୍ୟକ? ପ୍ରଭୁଙ୍କ ସମ୍ମୁଖରେ ନିଜର ହୃଦୟକୁ ଜଳ ପରି ଢାଳିଦିଅ। ତ ପ୍ରଭୁଙ୍କ ସକାଳ ସମୟରେ ଉଠି ପ୍ରଭୁଙ୍କ ସମ୍ମୁଖରେ କାନ୍ଦିବା ପାଇଁ ସେ କହୁଛନ୍ତି। ପ୍ରଥମ ଲାଇନ୍ରେ ଆମେ ଦେଖିଲୁ କେତେବେଳେ କାନ୍ଦିବା ଅଛି, ସକାଳ ସମୟରେ କାନ୍ଦିବା ସେ ସମୟଟି। ତୃତୀୟରେ କାହା ନିକଟରେ କାନ୍ଦିବା ଆବଶ୍ୟକ ସେ କହୁଛନ୍ତି। ତୃତୀୟ ଲାଇନ୍ରେ ସେ କହନ୍ତି, ତୁମର ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ। ନିଜ ପାଇଁ କାନ୍ଦିବା ବୋଲି ସେ କହୁନାହାନ୍ତି, ଗୋଟେ ବାପା ମା ମାନଙ୍କୁ ସେ ଉତ୍ସାହିତ କରନ୍ତି ବା ଅନୁରୋଧ କରୁଛନ୍ତି କାନ୍ଦି କାନ୍ଦି, ଏବଂ ସେମାନଙ୍କୁ କହୁଛନ୍ତି କାନ୍ଦିବା ପାଇଁ, ଯେ ପ୍ରଭୁଙ୍କ ଠାରେ କାନ୍ଦିବା ପାଇଁ କହୁଛନ୍ତି, ନିଜ ପାଇଁ ନୁହଁ କି ସେ ପରିବାରର ମୁଖ୍ୟ ବ୍ୟକ୍ତିମାନଙ୍କ ନିମନ୍ତେ ନୁହଁ, ସମାଜର ମଣ୍ଡଳୀର ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କର ମଣ୍ଡଳୀ ଯେପରି ଅଭିବୃଦ୍ଧି ହେବ ସେଥି ନିମନ୍ତେ ସେ କାନ୍ଦିବାକୁ କହୁନାହାନ୍ତି, କିନ୍ତୁ କ'ଣ ପାଇଁ କାନ୍ଦିବା ପାଇଁ କହୁଛନ୍ତି? ତୁମର ବାଳକ ବାଳିକା ମାନଙ୍କର ପ୍ରାଣ ରକ୍ଷାର୍ଥେ କାନ୍ଦ। କି ଭଜ ଜେରେମିଆଙ୍କ ଜୀବନରେ, ଯଦି ବି ସେ ବିବାହ କରିନଥିଲେ, ତାଙ୍କର କୌଣସି ସ୍ତ୍ରୀ ନଥିଲା କି ତାଙ୍କର ବାଳକ ବାଳିକା, ଅର୍ଥାତ୍ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା, କିନ୍ତୁ ସନ୍ତାନ ସନ୍ତତି ଥିବା ବ୍ୟକ୍ତିମାନଙ୍କୁ ସେ ଏନକରେଜ୍ କରୁଛନ୍ତି, ଅନୁରୋଧ କରୁଛନ୍ତି,
ସେମାନଙ୍କର ପରିବାର ମଧ୍ୟରେ, ସେମାନଙ୍କର ମଣ୍ଡଳୀ ମଧ୍ୟରେ, ସେମାନଙ୍କର ଦେଶ ଗୋଷ୍ଠୀ ମଧ୍ୟରେ ଥିବା ସେ ପୁଅ ଝିଅମାନଙ୍କ ନିମନ୍ତେ ଗୋଟେ ପ୍ରକାର ଭୋଜ ତାଙ୍କଠାରେ ଅଛି। ତ ସେଇ ପରିବାର ମଧ୍ୟରେ ଯୋଉ ବିବାହିତ କରିଥିବା ବୈବାହିକ ଜୀବନରେ ଅତିବାହିତ କରୁଥିବା ବାପା ମା ମାନଙ୍କୁ ସେ କହୁଛନ୍ତି ନିଜର ପୁଅ ଝିଅମାନଙ୍କ ପାଇଁ କାନ୍ଦ। ଆଉ ସେଇ ମଣ୍ଡଳୀ ମଧ୍ୟରେ ସେ ସମାଜ ମଧ୍ୟରେ ଥିବା ବାଳକ ବାଳିକା ମାନଙ୍କ ନିମନ୍ତେ ସେ କହୁଛନ୍ତି ନିଜର ପୁଅ ଝିଅମାନଙ୍କ ନିମନ୍ତେ କାନ୍ଦ। କାହିଁକି? ଯେପରି ସେ ପୁଅ ଝିଅମାନେ କ'ଣ ପାଇବେ, ସେମାନଙ୍କର ପ୍ରାଣ ଯେପରି ରକ୍ଷା ପାଇବ, ସେମାନେ ଯେପରି ଉଦ୍ଧାର ପାଇବେ, ସେଥି ନିମନ୍ତେ ଗୋଟେ ବାପା ମାଙ୍କୁ ସେ ଉତ୍ସାହିତ କରନ୍ତି, ଅନୁରୋଧ କରୁଛନ୍ତି, କାନ୍ଦି କାନ୍ଦି ସେମାନଙ୍କୁ କହୁଛନ୍ତି ନିଜର ପୁଅ ପିଲା ନିଜର ପୁଅ ଝିଅମାନଙ୍କ ନିମନ୍ତେ କାନ୍ଦ। କ'ଣ ପାଇଁ? ଯେପରି ସେମାନେ ସେମାନଙ୍କର ପ୍ରାଣ ଉଦ୍ଧାର ପାଇବ, ରକ୍ଷା ପାଇବ, ସେଥି ନିମନ୍ତେ ଜଳକୁ ଢାଳିଲା ପରି ନିଜର ହୃଦୟକୁ ତାହାଙ୍କଠାରେ ଢାଳ, ନିଜର ଲୋକକୁ ତାହାଙ୍କଠାରେ ଢାଳ ବୋଲି ସେ କହୁଛନ୍ତି। ଆଉ ଶେଷ ଲାଇନ୍ରେ ସେମାନେ କହନ୍ତି, ସେମାନେ ପ୍ରତ୍ୟେକ ସଳକର ମୁଣ୍ଡରେ କ୍ଷୁଦରେ କ୍ଲାନ୍ତ ହୋଇ ଅଛନ୍ତି। କାହିଁକି କାନ୍ଦିବା ପାଇଁ କହୁଛନ୍ତି? ପିଲାମାନଙ୍କ ପାଇଁ। ତ ସେ ପିଲାମାନଙ୍କ ଅବସ୍ଥା କ'ଣ ଥିଲା, କିପରି ଥିଲା? ତ ସେଇ ସମୟର ପୁଅ ଝିଅମାନେ କ'ଣ ଥିଲେ, କିପରି ଥିଲେ? ସେମାନଙ୍କ ଜୀବନରେ କ୍ଷୁଧା ଥିଲା, କ୍ଷୁଧା ସକାଶ ସେମାନେ କ୍ଲାନ୍ତ ହୋଇଛନ୍ତି, ସେମାନଙ୍କର ଜୀବନରେ ଗୋଟେ ତୃପ୍ତି ନାହିଁ। ସେଥିପାଇଁ ସେମାନଙ୍କର ପିଲାମାନଙ୍କର ଜୀବନରେ ଅତୃପ୍ତି, ଜୀବନରେ ଅତୃପ୍ତି ସମୟରେ, କ୍ଲାନ୍ତ ସମୟରେ ସେ ନିଜର ପୁଅ ଝିଅମାନେ ଯେପରି ରକ୍ଷା ପାଇବେ, ସେମାନଙ୍କର ପ୍ରାଣ ଯେପରି ରକ୍ଷା ପାଇବ, ସେଥି ନିମନ୍ତେ ସେ ଗୋଟେ ବାପା ମାଆକୁ, ମଣ୍ଡଳୀର ବାଳକ ଚାଳକକୁ, ଆଉ ବିଜ୍ଞାନୀ ହୁଅନ୍ତୁ, ଆଉ ଜଣେ ସ୍କୁଲର ଶିକ୍ଷକ, ପ୍ରତ୍ୟେକ ସେ କହୁଛନ୍ତି ପ୍ରଭୁ ତୁମକୁ ଦେଇଥିବା ପିଲାମାନଙ୍କ ନିମନ୍ତେ କାନ୍ଦିବା ପାଇଁ ପ୍ରଭୁ ଆଜି ଆମକୁ କହୁଛନ୍ତି। ଯୀଶୁଙ୍କ ଜୀବନକୁ ଯଦି ଆମେ ଦେଖିବା ମାର୍କ 11:35, ଯୀଶୁ ରାତି ଥାଉ ଥାଉ ଅନ୍ଧାର ସମୟରେ ସେ ଉଠିଲେ, ଆଉ କ'ଣ କଲେ, ଗୋଟେ ନିର୍ଜନ ସ୍ଥାନକୁ ସେ ଯାଇ ପ୍ରାର୍ଥନା କରୁଥିଲେ। ଆମମାନଙ୍କର ଜୀବନରେ ମଧ୍ୟ ଆଜି ପ୍ରଭୁ ଆମମାନଙ୍କୁ ଏଇ ବାଣୀ ଏଇ ଶିକ୍ଷା ଦିଅନ୍ତି, ଆମେମାନେ ଉଠିବା ଆବଶ୍ୟକ। ଯଦି ଆମେମାନେ ଉଠୁ ତାହେଲେ ଭଲ ବିଷୟ, ସେ ଉଠିବା ସମୟରେ ଆଗରୁ ବିଷୟକୁ ମିଶାଇ ଦେବା, କ'ଣ ଉଠିଲା ପରେ କ'ଣ କରିବା ଆବଶ୍ୟକ, ରନ୍ଧନ କରିବା ଆବଶ୍ୟକ, ଆର୍ଥ ସ୍ୱର କରିବା। ଇଂରାଜୀ ବାଇବଲ ଲେଖା ଅଛି, ଲିଫ୍ଟ ଅପ୍ ୟୁଆର ହ୍ୟାଣ୍ଡସ୍ ଆଣ୍ଡ କ୍ରାଏ ଟୁୱାର୍ଡସ୍ ଗଡ୍, ପ୍ରଭୁଙ୍କ ସନ୍ନିକଟରେ ନିଜର ହସ୍ତକୁ ଉତ୍ତୋଳନ କର, ହାତକୁ ଟେକ, ହାତକୁ ଉଠାଅ, କାହା ନିକଟରେ, ପ୍ରଭୁଙ୍କ ନିକଟରେ। ଆଉ କ'ଣ, ନିଜର ଚକ୍ଷୁ ଲତକକୁ ଝରେଇ କାନ୍ଦି କାନ୍ଦି ନିଜର ହସ୍ତକୁ ପ୍ରଭୁଙ୍କ ଠାରେ ଉଠାଅ, ଯେପରି ତୁମର ପୁଅ ଝିଅମାନେ ରକ୍ଷା ପାଇବେ, ସେଥି ନିମନ୍ତେ ନିଜର ହସ୍ତକୁ ଉଠାଅ ବୋଲି ଲେଖା ଅଛି। ଆଜି ଆମେ ବାସ୍ତବରେ ମୁଁ ଜଣେ ପୁଅର ବାପା ହିସାବରେ ମୁଁ ମଧ୍ୟ ଆଜି କାନ୍ଦିବା ଆବଶ୍ୟକ। ଆଜି ଆଉ ପ୍ରତିକ୍ରମରେ ମାତ୍ର 4 ଜଣ ଆମେ ଅଛୁ ବିବାହ କରୁଥିବା ବ୍ୟକ୍ତିମାନେ, ତ ଆମେ ବିଶେଷ ଭାବରେ ଆମମାନଙ୍କର ପୁଅ ଝିଅମାନଙ୍କୁ କେବଳ ଉଚିତ ଶିକ୍ଷା ଦେଇଦେବା, ଭଲ ପିନ୍ଧିବା ପାଇଁ ଭଲ ପୋଷାକ ଦେଇଦେବା, ସେମାନଙ୍କୁ ଶାସନ କରିବା, ସେଥିରେ ଯଥେଷ୍ଟ, କିନ୍ତୁ ତା ସାଥେ ସାଥେ ଆମଙ୍କର ପରିବାର ମଧ୍ୟରେ ଥିବା ପୁଅ ଝିଅମାନେ ଯେପରି ସେମାନଙ୍କର ଆତ୍ମା ରକ୍ଷା ପାଇବ, ସେମାନଙ୍କର ପ୍ରାଣ ଯେପରି ରକ୍ଷା ପାଇବ, ତାହା ଆଜି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ଆମମାନଙ୍କର ଏଇ ବୈବାହିକ ଜୀବନରେ ଆଉ ଯେତେ ଆମ ଯୁବା ଯୁବତୀମାନେ ମଧ୍ୟ ଅଛନ୍ତି, ଦିନେ ନା ଦିନେ ଆପଣମାନେ ବିବାହ କରିବେ, ଏଇ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖନ୍ତୁ ଯେ ଆପଣମାନଙ୍କର ବିବାହ ପରେ ପିଲା ଛୁଆକୁ ଜନ୍ମ କରିଦେଲା, ଛୁଆ ଜନ୍ମ କରିଦେଲା ପରେ କର୍ତ୍ତବ୍ୟ ଯେ ଶେଷ ହୋଇଥିବ ତାହା ନୁହଁ, ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼େଇଦେଲେ ଆଉ କର୍ତ୍ତବ୍ୟ ଯେ ଶେଷ ହୋଇଥିବ ତାହା ନୁହଁ, ଭଲ ବେଶ ପୋଷାକ ଆଉ ଉତ୍ତମ ଶିକ୍ଷା ସଂସ୍କାରରେ ସେମାନଙ୍କୁ ରଖିବା ସେତିକି ଯେ ଯଥେଷ୍ଟ ନୁହଁ, ତାହା ନୁହଁ, କିନ୍ତୁ ତା ସାଥେ ସାଥେ ଆମମାନଙ୍କର ପୁଅ ଝିଅମାନଙ୍କର ପ୍ରାଣ ଆତ୍ମା ଯେପରି ଉଦ୍ଧାର ପାଇବ ତାହା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ବାପା ମାଆଙ୍କୁ ଯେ ଯଦି ସେ ବିବାହ କରିନଥିଲେ,
ଯଦିବି ତାହାଙ୍କର ସନ୍ତାନ ସନ୍ତତି ନଥିଲା, କିନ୍ତୁ ତାହାଙ୍କ ଠାରେ ଗୋଟେ ଭଜ ଥିଲା ଯେ ଏଇ ପୁଅ ଝିଅମାନେ ଏଇ ପିଲାଙ୍କର ଯେପରି ରକ୍ଷା ପାଇବେ ସେଥି ନିମନ୍ତେ ସେ ନିଜର ବାପା ମାଆଙ୍କୁ ସେ ଚେତନା ଦେଉଛନ୍ତି। ଆଜି ମଧ୍ୟ ଆମକୁ ଚେତନା ଦେଉଛନ୍ତି ଆଉ ଆମ ପରିବାରରେ ଥିବା ପୁଅ ଝିଅମାନଙ୍କୁ, ଭାଇ ଭଉଣୀମାନଙ୍କୁ, ହୁଏତ ଆପଣମାନେ ବିବାହ କରିନାହାନ୍ତି କେତେ, କିନ୍ତୁ ଆପଣମାନେ ପରିବାରର ବଡ଼ ଭାଇ ହେଇପାରନ୍ତି, ଭଉଣୀ ହେଇପାରନ୍ତି। ତ ଜଣେ ବଡ଼ ଭାଇ ଭଉଣୀ ବଡ଼ ଭଉଣୀ ହିସାବରେ ଆପଣଙ୍କର କର୍ତ୍ତବ୍ୟ ଆପଣମାନଙ୍କ ମଧ୍ୟରେ ଥିବା ସାନ ଭାଇ ଭଉଣୀମାନେ ଯେପରି ସେମାନେ ଆତ୍ମା ସେମାନେ ସେମାନଙ୍କର ପ୍ରାଣ ଯେପରି ଉଦ୍ଧାର ପାଇବ, ଯେପରି ସେମାନେ ପରିତ୍ରାଣ ପାଇବେ, ସେଥି ନିମନ୍ତେ ଆଜି ଆମେ ଆମ ହସ୍ତକୁ ଉଠେଇବା ଆବଶ୍ୟକ, କାନ୍ଦି କାନ୍ଦି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ଶାରୀରିକ ଭାବରେ ଏଇ ଜଗତରେ ପରିବାର ମଧ୍ୟରେ ଆମର ପୁଅ ଝିଅମାନଙ୍କୁ ପଢ଼େଇବା ପାଇଁ ଅନେକ ଉତ୍ତମ ରାସ୍ତାକୁ ଆଣିବା ପାଇଁ ଅନେକ ଶିକ୍ଷା ଅନେକ କାର୍ଯ୍ୟ ଅନେକ କଠିନ ପରିଶ୍ରମ କରିଥାଉ। ସେହିପରି ଆମେମାନେ ମଧ୍ୟ ଆମ ପରିବାର ମଧ୍ୟ ପୁଅ ଝିଅ ଭାଇ ଭଉଣୀମାନେ ଯେପରି ସେମାନଙ୍କୁ ଉଦ୍ଧାର ପାଇବେ ପରିତ୍ରାଣ ପାଇବେ ସେଥି ନିମନ୍ତେ ମଧ୍ୟ କଷ୍ଟ କରିବା ଆବଶ୍ୟକ। ସେ କଷ୍ଟ କ'ଣ? କାନ୍ଦି କାନ୍ଦି ଆମେ ପ୍ରଭୁଙ୍କ ଠାରେ ନିଜ ହସ୍ତକୁ ଉଠେଇବା ଆବଶ୍ୟକ, ପ୍ରଭୁଙ୍କ ଠାରେ ଜଳକୁ ଢାଳିଲା ପରେ ପ୍ରଭୁଙ୍କ ଠାରେ ଆମକୁ ଲୋଭକୁ ଢାଳିବା ଆବଶ୍ୟକ, ହୃଦୟକୁ ଦରଳେଇବା ଆବଶ୍ୟକ। ତେବେ ଯାଏ ଆପଣଙ୍କର ମଧ୍ୟରେ ଥିବା ପୁଅ ଝିଅମାନେ ଭାଇ ଭଉଣୀମାନେ ସେମାନଙ୍କର ପ୍ରାଣ ରକ୍ଷା କରିବେ। ଯେହେତୁ ବର୍ତ୍ତମାନର ସମାଜକୁ ଦେଖିବା, ବର୍ତ୍ତମାନର ଯୁବ ପିଢ଼ିକୁ ଯଦି ଦେଖିବା, ସେମାନଙ୍କର ଜୀବନ ବହୁତ କଷ୍ଟ, ସେମାନେ ବିବାହଙ୍କ ପଥରେ ସେମାନେ ଜୀବନଯାପନ କରୁଛନ୍ତି, ସଠିକ ରାସ୍ତାକୁ ଆଣିବା ବହୁତ କଷ୍ଟ। ତେଣୁ କେବଳ ଚେଷ୍ଟା ପରିଶ୍ରମ ଶିକ୍ଷା ଦ୍ୱାରା ସେମାନଙ୍କୁ ଉତ୍ତମ ରାସ୍ତାକୁ ଅର୍ଥାତ୍ ପ୍ରଭୁଙ୍କର ରାସ୍ତାକୁ ପରିତ୍ରାଣ ରାସ୍ତାକୁ ଆଣିବା ବହୁତ କଷ୍ଟକର। ତେଣୁ ଆମେ ସେମାନଙ୍କ ପାଇଁ ଯଦି ଆମେ କାନ୍ଦିବା ନିଜର ହସ୍ତକୁ ଉଠେଇବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କର ଆତ୍ମାକୁ ସେ ରକ୍ଷା କରିବେ। ଆଉ ସେ କହୁଛନ୍ତି ପ୍ରଭୁଙ୍କ ସମ୍ମୁଖରେ ତୁମର ହୃଦୟକୁ ଜଳ ପରି ଢାଳିଦିଅ। ଆମେ ଏଇ ଜିରେମିଅଙ୍କର କିପରି ସେ କାନ୍ଦୁଥିଲେ ଆମେ ଯଦି ଦେଖିବା, ସେ ବିଳାପ ପୁସ୍ତକ 1:16 ଲେଖା ଅଛି, ମୁଁ କ୍ରନ୍ଦନ କରୁଛି, ମୋର ଚକ୍ଷୁ ଜଳର ନିର୍ଜଳ ହୋଇଅଛି। ସେ ଏତେ କାନ୍ଦୁଥିଲେ, ଜିରେମିଅ ଏତେ କାନ୍ଦୁଥିଲେ ଯେ ସେ କହୁଛନ୍ତି ନିଜର ଲୁହକୁ ସେପରେ ଝରଣା ସହିତ ସେ ନଦୀ ସହିତ ସେ ତୁଳନା କରୁଛନ୍ତି, ମୋର ଏଇ ଚକ୍ଷୁ ନିର୍ଜଳ ସଦୃଶ ହୋଇଅଛି, ମାନେ ବହିଚାଲୁଛି ତାହାଙ୍କର ଆଖିର ଲୁହ। ସେ ସବୁବେଳେ କାନ୍ଦୁଥିଲେ ନିଜର ପରିବାର ପାଇଁ, ନିଜର ସମାଜ ପାଇଁ, ସେଠାକାର ସେହି ସମୟର ଜୁଦି ବଂଶ ଗୋଷ୍ଠୀ ଯେପରି ଉଦ୍ଧାର ପାଇବ ରକ୍ଷା ପାଇବ। ଯେହେତୁ ଯେଉଁ ସାଲେ ମନ୍ଦିର ଧ୍ୱଂସ ହେଇଗଲା, ତାହା ଥିଲା ସେମାନଙ୍କର ଆଶା ଭରସା ପ୍ରାର୍ଥନାର ଗୃହ, ତାହା ଯେତେବେଳେ ଭାଙ୍ଗିଗଲା ସେ କାନ୍ଦି କାନ୍ଦି ବର୍ତ୍ତମାନ ସେ କାନ୍ଦୁଛନ୍ତି। ତାହାଙ୍କର ସମାଜ, ତାହାଙ୍କର ମଣ୍ଡଳୀ, ତାହାଙ୍କର ପରିବାର, ତାହାଙ୍କର ଲୋକମାନେ ଯେପରି ଉଦ୍ଧାର ପାଇବେ। କେବଳ ସେତିକି ନୁହଁ, 2:11 ସେ କହୁଛନ୍ତି, ମୋର ଚକ୍ଷୁ ଲୋକ ପରେ କ୍ଷୀଣ ହୁଏ, ମୋର ଅନ୍ତର ବ୍ୟତୀତ ହୁଏ। ମୋର ଚକ୍ଷୁ ଲୋକ ପରେ କ୍ଷୀଣ ହୁଏ, କାନ୍ଦି କାନ୍ଦି ମୋର ଆଖି ଛୋଟ ଛୋଟ ହେଇଗଲା, ମାନେ ସେମାନେ ଆମେ କାନ୍ଦିବା ସମୟରେ ଆମ ଆଖି ବଳ ବଳ ହେଇଗଲା। କିନ୍ତୁ ସେ କହନ୍ତି ମୋର ଆଖି କାନ୍ଦି କାନ୍ଦି ମୋର ଆଖି ଛୋଟ ହେଇଗଲା, ସବୁ ଲୋକ ସୁଖୀ ଗଲା। ତେଣୁ ତାହାଙ୍କ ଆଖି ଏତେ କାନ୍ଦୁଥିଲେ, ଆଉ ସେଠାରେ ସେ କହୁଛନ୍ତି କାନ୍ଦି କାନ୍ଦି ଗୋଟେ ପରିବାରକୁ ସେ କହୁଛନ୍ତି, ଅନୁରୋଧ କରୁଛନ୍ତି, ତୁମେମାନେ ମଧ୍ୟ ଉଠ, ଶୋଇବ ନାହିଁ, ତୁମେମାନେ ମଧ୍ୟ ପ୍ରଭୁଙ୍କ ଠାରେ ଜଳକୁ ଢାଳିଲା ପରେ, ତୁମର ଲତକୁ ଢାଳିଲା ପରେ ଆଉ ପ୍ରଭୁଙ୍କ ଠାରେ କାନ୍ଦ।